ଆଜ୍ଞା ନମସ୍କାର। ମୁଁ ହେଉଛି ଗୋଟେ ମିଡ଼ିଲ୍ କ୍ଲାସ୍ର ଲୋକ। ତ ମୁଁ ମନ କଲି ମାନେ ଯେଉଁ ଖାଇବି ବୋଲି ବିରିୟାନୀ। ତ ମୁଁ ସେଥିଲାଗି ନେଇଯାଇଛି କୋବି, ଗାଜର, ବିନ୍, କ୍ୟାପ୍ସିକମ୍, ଟମାଟୋ, ତାକୁ ମସଲାରେ ପକାଇବି। ତ ଆପଣମାନେ ଯଦି ଚାହିଁବେ ସେଥିରେ ମଟର, ତାପରେ ପନିର ସେସବୁ କିଛି ପକାଇବାରେ। କଡ଼େଇ ସେଠି ଗରମ ହେଲାଣି, ସୋୟାବିନ୍ ବି ରଖିଛି। ତାକୁ ଭାଜିବି। ଭାଜି ସାରିଲା ପରେ ତାକୁ ସବୁ ରଖିଦେଲି ସାଇଡ଼୍ କରିକି। ସେଥିରେ ମୁଁ ଜିରା, ଗୋଟା ଡାଲଚିନି, କିଛି ଗରମ ମସଲା ସେମିତି ମିଶାଇକି ତେଜପତ୍ର ତାକୁ ପକାଇବି। ତାପରେ କିଛି ଟମାଟୋ ଆଉ ତା ସାଙ୍ଗରେ କିଛି ଅଦା ଛେଚା ପକାଇ ସାରିଲା ପରେ ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ତାପରେ କରି ପାଉଡ଼ର, ଏଥିରେ ମୁଁ ତ ବିନା ପିଆଜ ରସୁଣରେ ହିଁ ବନାଉଛି। ତ ସେଥିରେ ମୁଁ ବିଶେଷ କିଛି ପକାଇବି ନାହିଁ। ତ ଭାଜିକି ଯେଉଁ ପରିବା ଗୁଡ଼ାକ ରଖିଥିଲି ତାପରେ ତାକୁ ସେଥିରେ ପକାଇଦେଲି। ତ ଆପଣମାନେ ବି ଯଦି ଚାହିଁବେ ଲୁଣ କିଛି ତାପରେ ଆଡ଼୍ କଲି ଗୋଳାଗୋଳି ପରେ। ତାପରେ କିଛି ପୋଦିନା ଆଉ ଧନିଆ ପତ୍ର କାଟିକି ତାପରେ ତାକୁ ପକାଇଲି। ଗୋଟା ଗରମ ମସଲା ତାକୁ ଗୁଣ୍ଡ କରିକି ମୁଁ ରଖିଥିଲି। ତ ବାହାରୁ ତ କିଣିକିରି ଆମେ ପକାଇ ପାରିବା ନାହିଁ। ତାପରେ ମୁଁ ଭାତ କିଛି କରିଦେଇଥିଲି, ତ ସେଇଟା ମୁଁ ଅରୁଆ ଚାଉଳ ହିଁ କରିଥିଲି। ତ ତାପରେ କିଛି ଫୁଡ଼୍ କଲର୍ ପକାଇଦେଲି ଟିକେ କଲର୍ଫୁଲ୍ ଦେଖାଯିବା ଲାଗି। କିଛି ଦେଶୀ ଘିଅ ଆଡ଼୍ କରିନେଲି ଯେଉଁଟା ଘରେ ବନାଯାଇଥିଲା। ତାପରେ ଆମର ରେଡ଼ି ହେଇଗଲା। ତ ଲାଇକ୍